ମୋର ସଚୋଟ ସ୍ତ୍ରୀ ବୋଲି। ମୁଁ ତ ତୁମକୁ ବାହା ହେବା ପାଇଁ ମନା କରିନଥିଲି। ମୁଁ ତ ତୁମକୁ ବାହା ହେବା ପାଇଁ କହୁଥିଲି। ହେଲେ ତମେ କାହିଁକି ମନା କଲ? ମତେ କଣ ବଡ଼ କ୍ୟାନ୍ସର? ମୁଁ ବିଧବା ହେଇଯାଇଥାନ୍ତି। ଏଇଆ ତ କଣ ହେଇଥାନ୍ତା ସେଇଠୁ? ତୁମେ এখন ଆଉ କେହି ବିଧବା ହଉନାହାନ୍ତି? ଠିକ ସେମିତି ମୁଁ ବି ନହେଲେ ବିଧବା ହେଇଯାଇଥାନ୍ତି। କିଛି ନହେଲେ ବି ତମ ମନ ତଳର ଅବସର ମିଟି ଯାଇଥାନ୍ତା। କିନ୍ତୁ ଏବେ ମୁଁ ଆଉ ଜଣଙ୍କର ସ୍ୱଦେଶ। ଏ ଦେହଟା ବି ଆଉ ଜଣଙ୍କର। ଏବେ ତମେ କୁହ, ତମ ଦେହ ସୁଖ ପାଇଁ ମୁଁ କଣ ତାକୁ କେବେ ଅନୁମତି ମାଗିପାରିବି? ଏ ସ୍ୱଦେଶ, ମୁଁ କିନ୍ତୁ ତମକୁ କଥା ଦେଉଛି, ତମ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ତମକୁ କେବଳ ସାହାରା ଦେଇ ଚାଲିବି। ଆଉ ଏଇ ସାହାରା ଦେବା ଭିତରେ ଆମ ପ୍ରେମ ଦେହକୁ ନେଇ ନୁହଁ, ଆମ ପ୍ରେମ ଦେହକୁ ନେଇ ନୁହଁ, ଦେହରୁ ଅତୀତ, ଦେହାତୀତ। ଏ ସ୍ୱଦେଶ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଏସବୁ କଥା ତମେ କେବେ ବି କହିବନି। ସ୍ୱଦେଶ, କଥା ଦିଅ, କଥା ଦିଅ।